केल्ल व्यवहार पाटन कर मुख्यत पाटन पोसाक इयरी पनि कौशल कािगरद्वारा तिरी हुमुना अटे ड्राफ्टिंग सूचना अनुसार शरीर मापे सिम एवं ए सुविधा को जोडी ड्राफ्ट हुँदै ड्राफ्टिंग सूचना अनुसार ड्राफ्ट र प्रतिरेखा एवं कोण व्यवस्थित हुए कपडा उपटन तिरी पूर्व आमे नोटबुके ଅଭ୍ୟାସ କରି ପାଟର୍ଣ୍ଣରେ ଏବଂ ନିର୍ମାଣ ରେଖା ବିଷୟରେ ଜାଣିବା ଉଚିତ ତେବେ ମାପକୁ ସ୍କେଲ କରିବା ପାଇଁ ଆମେ ନୋଟ୍ବୁକ୍ରେ ତ୍ରିକୋଣୀ ସ୍କେଲ୍ର ବ୍ୟବହାର କରିବାକୁ ହେବ ଏହି ପାଠର ଶେଷରେ ଆପଣ ଡ୍ରାଫ୍ଟ କରିବା ପାଇଁ ମାପର ଗଣନା କରିପାରିବେ ତ୍ରିକୋଣୀ ସ୍କେଲ୍ରେ ପାଟ କରିପାରିବେ ଆସନ୍ତୁ ଏହି ପାଠ ପଢ଼ିବା ପାଇଁ ଆବଶ୍ୟକ ଉପକରଣ এবং সামগ্রী বিষয়ের এলা এোটবুক পেনসিল ত্রিকোণ স্কেল মাপক ফিতা, পাটন এবং ড্রাফটিং সূচনা বিভাজিত টেবুল, টাব্লেট এবং স্কেল আসন্তু নোটবুক্রে ত্রিকোণী স্কেল সাহায্যে পাটন ড্রাফট কিপর তো জাঁয়া এখানে আমি জংিহার পাটন উদাহরণ হিসাবে নেওয়া দিয়ে যাই ଡ୍ରାଫ୍ଟିଂ ସୂଚନା ଅନୁସାରେ ଆମେ ଜାଣିବା କି ଜଙ୍ଘିଆ ପାଇଁ କେଉଁ ଶରୀର ମାପ ଜରୁରୀ ଅଟେ ଏଠାରେ ଜଣାପଡ଼ୁଛି କି ଜଙ୍ଘିଆ ତିଆରି ପାଇଁ କେବଳ ଅଣ୍ଟାର ଘେର ଆବଶ୍ୟକ ଅଟେ ଅଣ୍ଟାର ଘେର ନେଇ ନୋଟବୁକ୍ରେ ଲେଖିବା ଏଠାରେ ଅଣ୍ଟାର ଘେର ବାଇଶ ଇଞ୍ଚ ଅଟେ ପରେ ଡ୍ରାଫ୍ଟିଂ ସୂଚନା ଦେଖି ଜାଣନ୍ତୁ କିପରି ଶରୀର ମାପର କୌଣସି ବିଭାଜନ ନେବା ଜରୁରୀ ଅଟେ ଶରୀର ମାପ ଚିହ୍ନର ପାଖାପାଖି ଲେଖାଥିବା ବିଭାଜନରେ ଆପଣ ଆରାମରେ ଜାଣିପାରିବେ ଯଦି ଆମେ ଅଣ୍ଟାଘେରର ଏକ ବାଇ ତିନି ଏକ ବାଇ ଚାରି କିମ୍ବା ଏକ ବାଇ ବାର ବାହାର କରିବାର ଅଛି ଏହି ବିଭାଜନ ଟେବୁଲ ଉପରେ ଲେଖିବା ଆରାମ ଅଟେ ଏବେ ଆମେ ଏହି ଅଣ୍ଟାଘେରର ବିଭାଜନ ଯେପରିକି ବାଇଶ ଇଞ୍ଚର ଏକ ବାଇ ତିନି ବାଇଶ ଇଞ୍ଚର ଏକ ବାଇ ଚାରି এবং বাইশ ইঞ্চক বাই বার বাহার করা এপে বিভাজনক টেবুল ব্যবহার করা এখানে টেবুল ঘের বাইশ ইঞ্চ অটে তে টেবল উপরে রক্ষা পূর্বর কলম দ্বারা আমি বাইশ খোঁজবা এবার স্কেল্র বাইশ সংখ্যা দেখি তলে বিভাজিত অঙ্ক বাইশ রায় তিন খোঁজব

ଏକ ଏବଂ ସାତ ବାଇ ଆଠ ଅଟେ ଏବେ ଡ୍ରାଫ୍ଟିଂ ସୂଚନା ଅନୁସାରେ ସବୁ ବିଭାଜିତ ଅଙ୍କକୁ ମିଶାଇବା ପରେ ସବୁ ସୂଚନା ନୋଟ୍ବୁକ୍ରେ ଲେଖିବା କିନ୍ତୁ ଶରୀରର ମାପର ବିଭାଜିତ ଅଙ୍କ ବଦଳରେ ମିଳିଥିବା ବ୍ୟବହାରିକ ମୂଲ୍ୟକୁ ନେବା ଏବେ ଆମେ ଏହି ମୂଲ୍ୟକୁ ବାହାର କରିବାକୁ ହେବ ମାପକ ଫିତାରେ ଆମେ ସଂଖ୍ୟାକୁ ମିଶାଇବାକୁ ଶିଖୁଛେ ଏହି କୌଶଳ ଆମେ ଯୋଗଫଳ ବାହାର କରିବା ପାଇଁ ବ୍ୟବହାର କରିବା अन्य उपलाोटबुके जङ्घियर पाटनति कहापूर्टन र लेखा किपरि जाँदापि पाटन तिरी भिडियो देखा नोटबुक पाटनति आम त्रिकोण स्केल्ल र व्यवहार एठा पाटन तिरी एक अनुपत चारि स्केल् ड्राफ्टिङ सूचना अनुसार आमे, आमे प्रथम रेखा शून रु दुई टा ଯାହାର ମୂଲ୍ୟ ନଅ ଏବଂ ପାଞ୍ଚ ବାଇ ଆଠ ଇଞ୍ଚ ବାହାର କଲେ ଯେପରି ଆପଣ ଦେଖୁଛନ୍ତି ତ୍ରିକୋଣ ସ୍କେଲ୍ ଉପରେ ଏକ ବାଇ ଆଠର ଚିହ୍ନ ନାହିଁ ଏଥିପାଇଁ ପାଟର୍ଣ୍ଣ ତିଆରି ବେଳେ ଆମେ ବିଭାଜିତ ପାଖାପାଖି ଅଙ୍କକୁ ସମ୍ପୂର୍ଣ୍ଣ ସଂଖ୍ୟାରେ ପରିବର୍ତ୍ତନ କରିବା ଏଠାରେ ଆମେ ନଅ ଏବଂ ପାଞ୍ଚ ବାଇ ଆଠ ଇଞ୍ଚକୁ ନଅ ଏବଂ ଏକ ବାଇ ଦୁଇ ଇଞ୍ଚ ନେଇପାରିବା ଏବେ ଆମେ ରେଖା শূন রু দুই টাণা যা কি নক বাই দুই ইঞ্চ অটে পরে আমি রেখা শূন রু এক টাণা যা কি ছক বাই দুই ইঞ্চ অটে ড্রাফটিং সূচনা অনুসারে রেখা টাণতু ରେଖା ପାଞ୍ଚରୁ ତିନିର ମଧ୍ୟ ବିନ୍ଦୁ ସାତ ଅଟେ ଏଥିପାଇଁ ପ୍ରଥମେ ତ୍ରିକୋଣୀ ସ୍କେଲ୍ରେ ପାଞ୍ଚରୁ ତିନିର ଲମ୍ବା ମାପନ୍ତୁ ଆମକୁ ପାଞ୍ଚରୁ ତିନି ଅଥବା ଆଠ ଏବଂ ଏକ ବାଇ ଦୁଇ ଇଞ୍ଚ ମିଳିଲା ଏବେ ମାପ ନେଇ କୌଶଳ ପ୍ରୟୋଗ କରି ଆଠ ଏବଂ ଅଧାର ଅଧା ବାହାର କରିପାରିବେ ଏଠାରେ ଆମେ ଏହି ମୂଲ୍ୟ ଚାରି ଏବଂ ଏକ ବାଇ ଚାରି ପାଇଲେ ବିନ୍ଦୁ ସାତ ଏପରି ବିନ୍ଦୁ ନିର୍ଦ୍ଦିଷ୍ଟ କରନ୍ତୁ କି ରେଖା પાંચ સાત ચાર એ ચાર હેપ્રકાર ડ્રાફ્ટિંગ સૂચના અનુસારે આમેખા પકાયવા ଏହିପରି ଆମେ ତ୍ରିକୋଣୀ ସ୍କେଲ୍ର ଜଘିଆର ପାଟର୍ଣ୍ଣ ନୋଟ୍ବୁକ୍ରେ ବାହାର କଲେ ଏହି ପାଠରେ ଆମେ ତ୍ରିକୋଣ ସ୍କେଲ ବ୍ୟବହାରରେ ପାଟର୍ଣ୍ଣ ତିଆରି ଶିଖିଲେ ସମାପ୍ତ କରିବା ପୂର୍ବରୁ ଆସନ୍ତୁ ଏହାର ମୁଖ୍ୟକ୍ରମ ଉପରେ ଧ୍ୟାନ ଦେବା କ୍ରମ ଏକ ଦିଆଯାଇଥିବା ଡ୍ରାଫ୍ଟିଂ ସୂଚନାରୁ ଜାଣିବା କି ଶରୀରର କେଉଁ ମାପ ନେବା ଆବଶ୍ୟକ ଅଟେ ତାହାକୁ ମାପି ନୋଟ୍ବୁକ୍ରେ ଲେଖି ରଖନ୍ତୁ କ୍ରମ ଦୁଇ ପରେ ଡ୍ରାଫ୍ଟିଂ ସୂଚନା ଦେଖି ଜାଣି ନିଅନ୍ତୁ କି ଶରୀର ମାପର ବିଭାଜନ ନେବା ଆବଶ୍ୟକ ଅଟେ କି ନାହିଁ ଯଦି ହଁ ହୁଏ ତେବେ ଏକ ସଂଖ୍ୟା ନିଅନ୍ତୁ ଯାହାର ସବୁ ମାପ ବିଭାଜିତ ହେଉ କ୍ରମ ତିନି ଶରୀରର ମାପରେ ବିଭାଜନ ବାହାର କରିବା ପାଇଁ ଆମେ ବିଭାଜନ ଟେବୁଲ ବ୍ୟବହାର କରିବା କ୍ରମ ଚାରି ଏବେ ଡ୍ରାଫ୍ଟିଙ୍ଗର ସୂଚନା ନୋଟବୁକ୍ରେ ଲେଖିବା କିନ୍ତୁ ଶରୀର ମାପର ବିଭାଜନ ସଂଖ୍ୟା ବଦଳରେ ଟେବୁଲରେ ମିଳିଥିବା ସଂଖ୍ୟା ବ୍ୟବହାର କରିବା ক্ৰম পাঁচ আৱশ্যক পাৰিলে সংখ্যা মিছাই ক্ৰম ছন তিয়াৰীৰ ভিডিঅ' দেখন্তু ক্ৰম সাত ত্ৰিকোণী স্কেলে পাটৰ্ণ নোটবুক্ৰ লেখন্ত আমি এই অধ্যায়ৰ শেষৰে পহঁচি গলে